ଆମର ଏଠି ନୂଆ ମୁଢ଼ି ମେସିନ୍ ନୂଆ ମିଳୁଛି। ଦେଖନ୍ତୁ ଆଜ୍ଞା, ଭଜା ହେଉଛି ମୁଢ଼ି, କେତେ ସୁନ୍ଦର ମୁଢ଼ି, ବଢ଼ିଆ ମୁଢ଼ି ଦେଖନ୍ତୁ। ଆଉ ଆମର ଡିସ୍କ୍ରିପ୍ସନରେ ଆଡ୍ରେସ୍ ଦିଆହେଇଛି, ଆପଣ ଆଡ୍ରେସ୍ ଦେଖିକି ଫୋନ୍ କରନ୍ତୁ, ମୁଢ଼ି ମେସିନ୍ ନେବାକୁ କଣ୍ଟାକ୍ଟ କରନ୍ତୁ। ମୁଢ଼ି ମେସିନ୍ ଦେଖନ୍ତୁ ଆଜ୍ଞା, କେତେ ଭଲ ମୁଢ଼ି ହେଉଛି। ଆଉ ଦେଖନ୍ତୁ, କଣ୍ଟାକ୍ଟ କରନ୍ତୁ। ଆମ ଓଡ଼ିଶାରେ ନୂଆ ମେସିନ୍ ତିଆରି କରାହେଉଛି, ଆପଣ ମୁଢ଼ି ମେସିନ୍ ନେବା ପାଇଁ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ମୁଢ଼ି ବାହାରୁଛି, ଆଉ ନିଜେ ତିଆରି କରିକି ଦିଆହେଉଛି। ମେସିନ୍ ନୂଆ ମେସିନ୍ ବିକା ହେଉଛି, କଣ୍ଟାକ୍ଟ କରନ୍ତୁ ଆଜ୍ଞା। ଆମ ଡିସ୍କ୍ରିପ୍ସନରେ ନମ୍ବର ଦିଆହେଇଛି, ଆପଣ ନେବା ପାଇଁ କଣ୍ଟାକ୍ଟ କରନ୍ତୁ। ପଛଟା ଭିଡୁଛି ନା ଆଉ।